ଚାଲନ୍ତୁ, ଆଜି ବନେଇବା କ୍ରିସ୍ପିଦାର ଚିଲି। ଦେଖନ୍ତୁ, ପରିବା ସବୁକୁ ମୁଁ ଏଠି କାଟି ନେଇଛି ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ମୁଁ କାଟି ରଖିଛି। ପରିବାକୁ ଗୋଟେ ପାତ୍ରକୁ ଦେଇଦେଇଛି ଆଉ ଦେଇଛି ଘରୋଇ ଗୁଣ୍ଡ ମସଲା ସବୁ ମୁଁ ଏଠି ଦେଇଛି। ଆଉ ଦେଇଛି ଅଳ୍ପ କିଛି ବେସନ, ଅଳ୍ପ କିଛି କର୍ଣ୍ଣଫ୍ଲାୱାର ଆଉ ଅଳ୍ପ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇକି ପ୍ରଥମେ ତାକୁ ଶୁଖିଲାରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଛି। ଏବେ ଅଳ୍ପ କିଛି ପାଣି ଦେଇକି ତାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଦେଖିପାରୁଥିବେ, ମିଶିଯାଇଛି। ଏବେ କଢ଼େଇରେ ମୋର ତେଲ ତାତିଗଲାଣି, ତେଣୁ ପରିବା ସବୁକୁ ମୁଁ ଏଠି ଭାଜିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପରିବା ସବୁ ମୋର ଏଠି ଭାଜିଗଲାଣି, ତେଣୁ ତାକୁ ମୁଁ ତେଲରୁ ଛାଙ୍କି ନେଉଛି। ଛାଙ୍କି ଏଇଠି କାଢ଼ି ନେଇ ତ ପରିବାକୁ ମୁଁ ଭାଜି ନେଇଛି। ଏବେ କଢ଼େଇରେ ଦେଇଛି କାଟି ରଖିଥିବା ଅଦା ଆଉ ରସୁଣ ଆଉ କଟା କଞ୍ଚା ଲଙ୍କାକୁ ଦେଇକି ହାଲକା ମୁଁ ଫ୍ରାଏ କରି ନେଉଛି। ଏବେ ଦେଖନ୍ତୁ, କଟା ପିଆଜ ଦେଇକି ମୁଁ ଏଠି ଗୋଳେଇ ନେଇଥିଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ହାଲକା ଫ୍ରାଏ କରିନେବି। ଦେଖିପାରୁଥିବେ, ହାଲକା ଫ୍ରାଏ ହେଇଗଲାଣି। ଆଉ ମୁଁ ଦେଇଛି ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି। ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଦେଇଛି ଅଳ୍ପ କିଛି ସୋୟା ସସ୍, ଅଳ୍ପ ଆଉ ଦେଇଛି ଅଳ୍ପ କିଛି ଭିନେଗାର ଦେଇ ଗୋଳେଇ ନେଇଥିଲି। ଦେଇ ଦେଇଛି ପକୋଡ଼ା ସବୁକୁ ମୁଁ ଏଠି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ବିଲକୁଲ ବି ପାଣି ରହିବନି, ପୁରା ଡ୍ରାଏ ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ଡ୍ରାଏ ହେଇଯାଇଛି। ତେଣୁ ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଇକି ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ ରୁଟି, ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗରମ।